ଆଜି ବାତ୍ୟାର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏହାର ପ୍ରଭାବରେ ଆଜି ରାତିରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 4 ତାରିଖରେ ଗଞ୍ଜାମ ଗଜପତି ଖୋର୍ଦ୍ଧା ଓ ପୁରୀରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଏହି ଅବପାତ ଗୋପାଳପୁରଠାରୁ 850 କିଲୋମିଟର ଓ ପାରାଦୀପଠାରୁ 920 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିବ, ପୁଣି ଏହା ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେବ। ଶନିବାର ସକାଳେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଏହା ସମୁଦ୍ର ମଝିରେ କେଉଁଠୁ ଦିଗ ପରିବର୍ତ୍ତନ କରିବ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏପରିକି ସ୍ଥଳଭାଗ ଛୁଇଁବ କି ନାହିଁ ଏବଂ କେତେବେଳେ ଦିଗ ବଦଳାଇବ ସେ ବାବଦରେ କୌଣସି ସୂଚନା ମିଳିନାହିଁ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦେଖି ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟାର ପ୍ରଭାବ ପ୍ରସ୍ତୁତିକୁ ନେଇ IMD DG ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ କରିଛନ୍ତି ଆଲୋଚନା। ବାତ୍ୟା କେଉଁଠୁ ଲ୍ୟାଣ୍ଡଫଲ୍ କରିବ ସ୍ପଷ୍ଟ ହୋଇନଥିବା ବେଳେ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ପବନ ବହିବ ବୋଲି କହିଛନ୍ତି IMD DG। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ। ଗଗନ, ଆଜି ବାତ୍ୟାର ପ୍ରକୃତ ଗତିପଥ ନେଇକି IMD ପକ୍ଷରୁ କେତେବେଳେ ଲାଟେଷ୍ଟ ଅପଡେଟ୍ ଜାରି କରାଯିବ ସେ ସମ୍ପର୍କରେ କ'ଣ ସୂଚନା ଅଛି? ହଁ ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ଯେଭଳି ଆପଣ କହୁଥିଲେ ଯେ ଯୋଉ ବର୍ତ୍ତମାନ ଯୋଉ ରହିଛି ଗୋପାଳପୁର କୋଷ୍ଟ ରହିଛି ସାଉଥ ଇଷ୍ଟରୁ ବର୍ତ୍ତମାନ 850 କିଲୋମିଟର ଏବଂ ପାରାଦୀପରୁ 920 କିଲୋମିଟର, ଯାହା ଇଏ ରାତିର ଲାଷ୍ଟ ବୁଲେଟିନ୍ ଥିଲା IMD ର। ତେବେ ନିଶ୍ଚିତ ଭାବେ ସକାଳ 8ରୁ 9 ଭିତରେ ଯୋଉ ପ୍ରଥମ ବୁଲେଟିନ୍ ଆସିବ ସେଥିରେ ଚିତ୍ର ସ୍ପଷ୍ଟ ହେବ ଯେ ଇଏର ଗତିପଥ କିଭଳି ରହୁଛି ଏବଂ ୱିଣ୍ଡ ସ୍ପିଡ୍ କିଭଳି ରହୁଛି ଏବଂ ବର୍ତ୍ତମାନ ସି କଣ୍ଡିସନ କିଭଳି ରହିଛି। କାହିଁକିନା ବର୍ତ୍ତମାନ ଦେଖିବେ ଯାହା ଲାଟେଷ୍ଟ ସେମାନେ ରାତିରେ ଯୋଉ ବୁଲେଟିନ୍ ଦେଇଥିଲେ ସେଥିରେ ସେମାନେ ସ୍ପଷ୍ଟ କରିଥିଲେ ଯେ ବର୍ତ୍ତମାନ ମଧ୍ୟ ସମୁଦ୍ର ଅଶାନ୍ତ ଆଡ଼କୁ ଗତି କରୁଛି, ସମୁଦ୍ର ଅଶାନ୍ତ ହେଇଯାଇଛି, ଡିପ୍ରେସନ୍ ପରେ ଉଚ୍ଚ ଜୁଆର ମାନ ଆସୁଛି ଏବଂ ଯୋଉ ବର୍ତ୍ତମାନ ଯୋଉ କଣ୍ଡିସନ ତା ରହିଛି ଯୋଉ ଏରିଆ ଦେଇ ସେ ଗତି କରୁଛି ଯୋଉ ଡିପ୍ରେସନ୍ ମୁଡ୍ ହେଲା ପରେ ସେଥିରେ ମଧ୍ୟ ପବନ 60ରୁ 70 କିଲୋମିଟର ପର ଆୱାର ହଉଛି ଏବଂ 32 କିଲୋମିଟର ପ୍ରତି ଘଣ୍ଟାରେ ସେ ବର୍ତ୍ତମାନ ସିଧାସଳଖ ଆଗକୁ ବଢୁଥିବା ନେଇ ସିଧାସଳଖ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବୁଲେଟିନ୍ ଜାରି କରାଯାଇଛି। ତେବେ ନିଶ୍ଚିତ ଭାବେ ଶକ୍ତି, ଯଦି ସେ ଏଇ 32 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆଗକୁ ବଢିବ ତେବେ ନିଶ୍ଚିତ ଭାବେ ୟାର ଇମ୍ପାକ୍ଟ କମିଯିବ। କାହିଁକିନା ଆମେ ଦେଖିଛୁ ଯେତେବେଳେ ବି କୌଣସି ବାତ୍ୟା ଆସେ ଯଦି ବହୁ ସ୍ପିଡ୍ରେ ସେ ଆଗକୁ ବଢେ ତେବେ ନିଶ୍ଚିତ ଭାବେ ସେ ବଳ ଗୋଟାଇ ପାରେନି ଏବଂ ତାର ଇମ୍ପାକ୍ଟ କମିଯାଏ। ଯଦି ସେ ବହୁତ ସ୍ଲୋରେ ଆଗକୁ ବଢେ ତେବେ ନିଶ୍ଚିତ ଭାବେ ବଳ ଗୋଟେଇ ଆଗକୁ ଆସେ ଏବଂ ଯୋଉ ତାର ୱିଣ୍ଡ ସ୍ପିଡ୍ କଥା କୁହନ୍ତୁ ବା ବର୍ଷାର ପରିମାଣ କଥା କୁହନ୍ତୁ ତାର ଇମ୍ପାକ୍ଟ କୋଉଠି ନା କୋଉଠି ବୃଦ୍ଧି ପାଏ ଏବଂ ଯେହେତୁ ଇ ବାତ୍ୟାଟି ସ୍ଥଳଭାଗ ଛୁଇଁବା ନେଇ ଯଥେଷ୍ଟ ସମ୍ଭାବନା କମ୍ ରହିଛି ବା IMD ସ୍ପଷ୍ଟ କରିନାହାନ୍ତି ସ୍ଥଳଭାଗ ଛୁଇଁବ କି ନାହିଁ, କିନ୍ତୁ 2ଟି ସମ୍ଭାବନା ରହିଛି। ଯଦି ଇଏ ସ୍ଥଳଭାଗ ଛୁଇଁବ ତେବେ ନିଶ୍ଚିତ ଆମେ ଆମର ଯୋଉ ସାଉଥ ଡିଷ୍ଟ୍ରିକ୍ଟ ଗୁଡିକ ରହିଛି ଗଞ୍ଜାମ ଗଜପତି କଥା କୁହନ୍ତୁ ପୁରୀ କଥା କୁହନ୍ତୁ ୟାର ଇମ୍ପାକ୍ଟ ଦେଖିବାକୁ ମିଳିପାରେ ଅଧିକ। ଯଦି ଇଏର ମୁଭମେଣ୍ଟ ଚେଞ୍ଜେସ୍ ହବ ତେଣୁ ନିଶ୍ଚିତ ଭାବେ ଇଏ ଯଦି ଉପକୂଳ ଓଡ଼ିଶା ଦେଇ ଆଗକୁ ବଢେ ଯୋଉଟା ଟର୍ନ ନେବା ନେଇ ଗତକାଲି ମଧ୍ୟ IMD DG କହୁଥିଲେ ଯେ ନିଶ୍ଚିତ ଭାବେ ଇଏ ଟର୍ନ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଉଭୟ କେସ୍ରେ ଦେଖିବେ ଟର୍ନ ନେଲେ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ଉପରେ ଇମ୍ପାକ୍ଟ ପଡିବ, ଯଦି ଇଏ ସ୍ଥଳଭାଗ ଛୁଉଁଛି ତେବେ ନିଶ୍ଚିତ ଭାବେ ଦକ୍ଷିଣ ଓଡ଼ିଶା ବିଶେଷ ଆଫେକ୍ଟେଡ୍ ହେବେ। ତେଣୁ ନିଶ୍ଚିତ ଭାବେ ଓଡ଼ିଶା ପ୍ରତି କୋଉଠି ନା କୋଉଠି ଉଭୟ କେସ୍ରେ ବିପଦ ରହିଛି କାହିଁକିନା ଆମର ଯୋଉ ଷ୍ଟାଣ୍ଡିଂ କ୍ରପ୍ ଗୁଡିକ ରହିଛି ଯୋଉ କାହିଁକିନା ଧାନ ଅମଳ ସମୟ ଆମେ ମଧ୍ୟ ଗତକାଲି ଗ୍ରାଉଣ୍ଡ ରିପୋର୍ଟ ଆମ ରିପୋର୍ଟର ମାନେ ଦେଖାଉଥିଲେ ଯେ ଅନେକ ଜାଗାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅମଳ ହେଇପାରୁନି, ଚାଷୀ ନିଜ ଘରକୁ ଧାନ ଆଣିପାରୁନି। ତେଣୁ ନିଶ୍ଚିତ ଭାବେ ଇ ଅନେକ ସମସ୍ୟା ଉପୁଜିବ ଚାଷୀଙ୍କ କ୍ଷେତ୍ରରେ ଏବଂ ଆଜି ଯୋଉ ସନ୍ଧ୍ୟାଠୁ ବର୍ଷା ଆରମ୍ଭ ହେଇଯିବ ଏବଂ ମଧ୍ୟରାତ୍ରିରୁ ବର୍ଷା ବୃଦ୍ଧି ହେବାର ଲାଗିବ ଏବଂ ସେହି ଅନୁସାରେ ପବନର ବେଗ ମଧ୍ୟ ଆସ୍ତେ ଆସ୍ତେ ଧୀରେ ଧୀରେ ବୃଦ୍ଧି ହେବ। 4 ତାରିଖ ଦିନ ସବୁଠୁ ଅଧିକ ଇମ୍ପାକ୍ଟ ରହିବ, 4 ତାରିଖ ଦିନ ସାରା ବର୍ଷା ଲାଗି ରହିବ, ଏହାକୁ ତୁହାକୁ ତୁହା ବର୍ଷା ଲାଗିବା ସହିତ ପବନ ମଧ୍ୟ ହେବ। 5 ତାରିଖରେ ଯାହା ରହିଛି IMD ର ସୂଚନା ଯେ ନର୍ଥ ଓଡ଼ିଶା ଯୋଉ ଜିଲ୍ଲା ଗୁଡିକ ରହିଛି ତାର ଇମ୍ପାକ୍ଟ ହବ, କିନ୍ତୁ ଯଦି ଇଏ ସ୍ଥଳଭାଗ ଛୁଉଁଛି ତେବେ ନିଶ୍ଚିତ ଭାବେ ଦକ୍ଷିଣ ଓଡ଼ିଶାରେ ୟାର ଇମ୍ପାକ୍ଟ ଦେଖିବାକୁ ମିଳିବ ଏବଂ ଯାହା 5 ତାରିଖ ପାଇଁ ସେମାନେ ଆମକୁ ଅପେକ୍ଷା କରିବାକୁ ପଡିବ ଯୋଉ ଆସିବ 8ଟା 9ଟା ଭିତରେ ବୁଲେଟିନ, ତ କ'ଣ ସେଥିରେ ଅପଡେଟ୍ କରୁ କହୁଛନ୍ତି IMD ପକ୍ଷରୁ, ନିଶ୍ଚିତ ରୂପେ ତାକୁ ଅପେକ୍ଷା କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଗଗନ, ପରବର୍ତ୍ତୀ ସମୟରେ ପୁଣି ଯୋଡ଼ି ହେବୁ ନୂଆ ଅପଡେଟ୍ ସହିତ। ଗଗନ ବିଶ୍ୱାଳ, ଆମ ପ୍ରତିନିଧି, ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କିନ୍ତୁ ବାତ୍ୟା ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା, ଯେଉଁ ପ୍ରକୋପ ରହିବ ତାଠାରୁ କମ୍ ରହିବା ନେଇକି ଗୋଟେ ଅନୁମାନ କରାଯାଉଛି, ଯେଉଁଟାକି ଗତକାଲିଠୁ ମଧ୍ୟ ପାଣିପାଗ ବିଶେଷଜ୍ଞମାନେ କହିଥିଲେ ଆଶ୍ୱସ୍ତିକର ଖବର ଓଡ଼ିଶା ପାଇଁ ହୋଇପାରେ।